କୁହନ୍ତି ବାପ ଥିବା ପୁଅ କେବେ ସଭାରେ ହାରେନି। କୁହନ୍ତି ବାପ ଥିବା ପୁଅ କେବେ ସଭାରେ ହାରେନି। ଆଉ ମୁଁ କୁହେ ଭାଇ ଥିବା ଭଉଣୀ କେବେ ଜୀବନ ଯୁଦ୍ଧରେ ହାରେନି। 40 ଭାଗ ଖଳନାୟକ, 40 ଭାଗ ଖଳନାୟକ ହେଲେ 60 ଭାଗ ନାୟକ। ଚୁପ୍ କମ ଆଉ ଗପୁଡା ଅଧିକ। ମାଙ୍କ ଆଗରେ ଚୁଗୁଲି କରେ ହେଲେ ଅନ୍ୟମାନଙ୍କ ଆଗରେ ମୋର ବହୁତ ବଡ ପ୍ରଶଂସକ। ସେ ହେଉଛି ମୋ ଭାଇ, ମୋ କାହାଣୀର ନିର୍ଦ୍ଦେଶକ। ସବୁ କଥାରେ ଆଗ ମୁଣ୍ଡ ନୁହେଁ ନାକ ଯେ ପୁରାଏ। ଖାଇବା ଜିନିଷର ଅଧା ଏକା ଖାଇଯାଏ। କୁଣ୍ଡା ହୋଇଥିବା ଚୁଟିକୁ ଅସଜଡ଼ା କରି ଜୀବନକୁ ଯିଏ ସଜାଡ଼ି ଦିଏ। ପୁଣି ଗୁପ୍ତ କଥାକୁ ଗୁପ୍ତ ରଖିବା ପାଇଁ, ଗୁପ୍ତ କଥାକୁ ଗୁପ୍ତ ରଖିବା ପାଇଁ ଧମକ ଚମକ କରି ଲାଞ୍ଚ ମାଗୁଥାଏ। ହେଲେ ମୋ ଆଖିରେ କେବେ ଲୁହ ନ ଆସୁ, ବହୁତ ବଡ ଦାୟିତ୍ୱକୁ ଯେ ମୁଣ୍ଡରେ ବହୁତ